ଏବଂ ହକି ଲଭର୍ସ ସମସ୍ତେ ୱେଟ୍ କରିଥିଲେ, ଆଉ ମୁଁ ବି ଚାହୁଁଥିଲି କେବେ ପହଞ୍ଚିବି ଓଡ଼ିଶା, ଆଉ ସାର୍ଙ୍କୁ ଯେତେ ଶୀଘ୍ର ହେଇପାରିବ ମୁଁ ଭେଟ ବି ଚାହୁଁଥିଲି। ଆଜି ସାର୍ଙ୍କ ପାଖେ ମୁଁ ଭେଟ ହେଇକି ବହୁତ ଖୁସି ଲାଗୁଛି ଏବଂ ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି। କ'ଣ କି ବ୍ୟାକ୍ ଟୁ ବ୍ୟାକ୍ ରାଜ୍ୟ ପାଇଁ ଅଲମ୍ପିକ୍ ମେଡ଼ାଲ୍ ଆସିଛି ଏବଂ ଦେଶ ପାଇଁ ବି ବହୁତ ଗର୍ବ ବ୍ୟାକ୍ ଟୁ ବ୍ୟାକ୍। ଏବଂ 52 ବର୍ଷ ପରେ ଆମେ ରେକର୍ଡ ଭାଙ୍ଗିଲୁ ବ୍ୟାକ୍ ଟୁ ବ୍ୟାକ୍ ବ୍ରୋଞ୍ଜ ମେଡ଼ାଲ୍ ପାଇଁ। ମୁଁ ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।